ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଭାସ, ନୂଆ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ସ୍ୱାସ୍ଥ୍ୟ ସମିତିଠାରେ ବିଭିନ୍ନ ପଦବୀ ପାଇଁ 11 ମାସର ଚୁକ୍ତିଭିତ୍ତିକ ନିଯୁକ୍ତି ଦିଆଯିବ। କ'ଣ ରହିଛି ପଦବୀ? ପଦବୀ ରହିଛି paediatrics, medical officer, optometrist, dental technician ଓ ସୋସିଆଲ ୱାର୍କର। ପଦବୀ ସଂଖ୍ୟା ରହିଛି ପେଡ଼ିଆଟ୍ରିକ୍ସ ପଦବୀ ପାଇଁ ଗୋଟିଏ, ମେଡ଼ିକାଲ ଅଫିସର ୟୁପିଏଚସି ପାଇଁ ଗୋଟିଏ, ମେଡ଼ିକାଲ ଅଫିସର ଏସ୍ଏନ୍ସିୟୁ ପାଇଁ ଚାରିଟି, ସୋସିଆଲ ୱାର୍କର ପାଇଁ ଗୋଟିଏ, ଅପ୍ଟୋମେଟ୍ରିଷ୍ଟ ପାଇଁ ଗୋଟିଏ ଓ ଡେଣ୍ଟାଲ ଟେକ୍ନିସିଆନ୍ ପାଇଁ ଗୋଟିଏ ସ୍ଥାନ ଖାଲି ଅଛି। କ'ଣ ରହିଛି ଶିକ୍ଷାଗତ ଯୋଗ୍ୟତା? ପେଡ଼ିଆଟ୍ରିକ୍ସ ପାଇଁ ପ୍ରାର୍ଥୀ ଏମ୍ବିବିଏସ୍ ସହ ଏମ୍ଡି ଇନ୍ ପେଡ଼ିଆଟ୍ରିକ୍ସ ହୋଇଥିବା ଆବଶ୍ୟକ। ମେଡ଼ିକାଲ ଅଫିସର ୟୁପିଏଚସି ପାଇଁ ପ୍ରାର୍ଥୀ ଏମ୍ବିବିଏସ୍ କରିଥିବା ଆବଶ୍ୟକ। ମେଡ଼ିକାଲ ଅଫିସର ଏସ୍ଏନ୍ସିୟୁ ପାଇଁ ପ୍ରାର୍ଥୀ ଏମ୍ବିବିଏସ୍ ସହ ଏମ୍ଡି ଇନ୍ ପେଡ଼ିଆଟ୍ରିକ୍ସ କିମ୍ବା ଡିସିଏଚ୍ ହୋଇଥିବା ଆବଶ୍ୟକ। ଅପ୍ଟୋମେଟ୍ରିଷ୍ଟ ପଦବୀ ପାଇଁ ପ୍ରାର୍ଥୀ ଅପ୍ଟୋମେଟ୍ରିରେ ଡିପ୍ଲୋମା କିମ୍ବା ଡିଗ୍ରୀ କରିଥିବା ଆବଶ୍ୟକ। ସେମିତି ଡେଣ୍ଟାଲ ଟେକ୍ନିସିଆନ୍ ପଦବୀ ପାଇଁ ଡେଣ୍ଟାଲ ଟେକ୍ନୋଲୋଜିରେ ପ୍ରାର୍ଥୀ ଡିପ୍ଲୋମା କରିଥିବା ଆବଶ୍ୟକ। ଆଉ ସୋସିଆଲ ୱାର୍କର ପଦବୀ ପାଇଁ ପ୍ରାର୍ଥୀ ସୋସିଓଲୋଜିରେ ଡିଗ୍ରୀ କରିଥିବା ଆବଶ୍ୟକ। ବୟସ ସୀମା: ପେଡ଼ିଆଟ୍ରିକ୍ସ ଓ ମେଡ଼ିକାଲ ଅଫିସର ପଦବୀ ପାଇଁ ବୟସ ସୀମା ରହିଛି 65 ବର୍ଷ। ଅପ୍ଟୋମେଟ୍ରିଷ୍ଟ ଓ ଡେଣ୍ଟାଲ ଟେକ୍ନିସିଆନ୍ ପଦବୀ ପାଇଁ ପ୍ରାର୍ଥୀମାନଙ୍କ ବୟସ ସୀମା ରହିଛି 40 ବର୍ଷ ଓ ସୋସିଆଲ ୱାର୍କର ପଦବୀ ପାଇଁ ବୟସ ସୀମା ରହିଛି 35 ବର୍ଷ। ଆବେଦନ ପ୍ରକ୍ରିୟା: ଏହି ଚୟନ ପ୍ରକ୍ରିୟା ସିଧାସଳଖ ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ପ୍ରାର୍ଥୀ ଚୟନ କରାଯିବ। ହେଲେ ତା ପୂର୍ବରୁ ପ୍ରାର୍ଥୀ ନିଜର ଆବେଦନ ପତ୍ର Chief District Medical and Public Health Officer, Keonjhar, pin 758001 ଠିକଣାରେ 5 ଜୁଲାଇ 2019 ପୂର୍ବରୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପଠାଇବାକୁ ହେବ। ୱାକ୍ ଇନ୍ ଇଣ୍ଟରଭ୍ୟୁ 5 ଜୁଲାଇ 2019 ଡିଟିୟୁ କେନ୍ଦୁଝରଠାରେ ଅନୁଷ୍ଠିତ ହେବ। ଡେସ୍କ୍ରିପ୍ସନ୍ ଆମେ ୱେବସାଇଟ୍ର ଲିଙ୍କ୍ ଦେଇଛୁ। ସେଇ ଲିଙ୍କ୍ ଉପରେ କ୍ଲିକ୍ କରି ବିଜ୍ଞାପନ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ପାଇପାରିବେ। ଭିଡ଼ିଓଟିକୁ ଦେଖିବା ପାଇଁ ଧନ୍ୟବାଦ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମ ଲାଟେଷ୍ଟ ଭିଡ଼ିଓ ଅପଡ଼େଟ୍ସର ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।